କ୍ରିକେଟରେ ଏମିତି କିଛି ରେକର୍ଡ ରହିଛି, ଯାହାକୁ କି କେହି କେବେ ଭାଙ୍ଗିବା ପ୍ରାୟତଃ ସମ୍ଭବପର ନୁହେଁ। ଅବଶ୍ୟ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଇତିହାସରେ ଏମିତି ଅନେକ ରେକର୍ଡ ବି ଭାଙ୍ଗିଛି, ଯାହାକୁ କି କେହି କେବେ କଳ୍ପନା କରିନଥିବେ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର କହିଥିଲେ, "କ୍ରିକେଟରେ ରେକର୍ଡ ସୃଷ୍ଟି ହୁଏ ଭାଙ୍ଗିବା ପାଇଁ।" ଦିନକୁ ଦିନ କ୍ରିକେଟ ଯେତିକି ଆଡଭାନ୍ସ ହେଉଛି, ରେକର୍ଡ ଭାଙ୍ଗିବାର ସମ୍ଭାବନା ବି ବଢ଼ି ଚାଲିଛି। କିନ୍ତୁ ଜଣେ ବୋଲର ଏମିତି ଏକ ରେକର୍ଡ କରିଛନ୍ତି, ଯାହାକୁ କି କେହି କେବେ ଭାଙ୍ଗିବା ଅସମ୍ଭବ। କାରଣ ଏମିତି କାରନାମା ହିଁ କରିଛନ୍ତି ସେ। ଯେ କେହି ବି ତାଙ୍କ ବୋଲିଂ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବେ ତାଜୁବ ହୋଇଯାଇଥିବେ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ପ୍ରତ୍ୟେକ ବଲ୍ରେ ଉତ୍ସାହ ଦେଖିବାକୁ ମିଳେ। ଏହି ଫର୍ମାଟରେ ବ୍ୟାଟର ବୋଲରଙ୍କ ଅପେକ୍ଷା ଅଧିକ ପ୍ରାଧାନ୍ୟ ବିସ୍ତାର କରନ୍ତି। ପ୍ରଥମ ବଲ୍ରୁ ହିଁ ଚୌକା ଛକାର ଝଡ଼ ଦେଖିବାକୁ ମିଳିଥାଏ। ସେଥିପାଇଁ ଆଧୁନିକ କ୍ରିକେଟରେ ଏହି ଛୋଟ ଫର୍ମାଟର କ୍ରେଜ୍ ରହିଛି। 2024 ଅଗଷ୍ଟ 20 ତାରିଖରେ ଟି-20 କ୍ରିକେଟରେ ଏମିତି କିଛି ଘଟିଥିଲା, ଯାହାକୁ କି କେହି କେବେ କଳ୍ପନା ବି କରିନଥିବେ। ଏମିତି ଏକ ଲଜ୍ଜାଜନକ ରେକର୍ଡ କି କେହି କେବେ କରିବାକୁ ବି ଚାହିଁବେ ନାହିଁ। 6 ବଲ୍ରେ 39 ରନ୍, ଶୁଣିଲେ ବିଶ୍ୱାସ ହେଉନଥିବ, କିନ୍ତୁ ତାହା ହିଁ ହୋଇଛି। ଟି-20 ଅନ୍ତର୍ଜାତୀୟ ଇତିହାସର ସବୁଠାରୁ ମହଙ୍ଗା ଓଭର। ବିଶ୍ୱର କୌଣସି ବୋଲର ଏହି ରେକର୍ଡ ନିଜ ନାମରେ କରିବାକୁ ଚାହିଁବେ ନାହିଁ। ନଲିନ ନିପୋକୋ ନାମକ ଜଣେ ବୋଲର ଗୋଟିଏ ଓଭରରେ 39 ରନ୍ ଦେଇ ଏହି ଲଜ୍ଜାଜନକ ରେକର୍ଡ କରିଥିଲେ। ଏହି ଓଭରରେ ଜଣେ 29 ବର୍ଷୀୟ ବ୍ୟାଟର ଛଅଟି ଛକା ମାରିଥିଲେ। 2024 ଅଗଷ୍ଟ 20ରେ ସାମୋଆ ଏବଂ ଭାନୁଆଟୁ ମଧ୍ୟରେ ଖେଳାଯାଇଥିବା ଏକ ଟି-20 ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ଘଟିଥିଲା। ଏହି ମ୍ୟାଚ୍ ଭାନୁଆଟୁର ଯୁବ ବୋଲର ନଲିନ ନିପିକୋଙ୍କ ପାଇଁ ଏକ ଦୁଃଖଦ ସ୍ୱପ୍ନ ପ୍ରମାଣିତ ହୋଇଥିଲା। ସାମୋଆର ବ୍ୟାଟର ଡାରିୟସ୍ ଭିସର ତାଙ୍କ ଗୋଟିଏ ଓଭରରେ 39 ରନ୍ ପିଟିଥିଲେ। ନଲିନ ଏହି ଓଭରରେ ମୋଟ ନଅଟି ବଲ୍ ପକାଇଥିଲେ, ଯେଉଁଥିରେ ତିନୋଟି ନୋ ବଲ୍ ଥିଲା। ଡାରିୟସ୍ ଭିସର ଛଅଟି ଛକା ମାରିଥିଲେ। ଏହି ଓଭରରେ ମୋଟ 39 ରନ୍ ହୋଇଥିଲା। ତଥାପି ଭିସର ତାଙ୍କ ଖାତାକୁ 39 ରନ୍ ଆସିଥିଲା। ଇନିଂସର 15ତମ ଓଭରରେ ଘଟିଥିଲା। 14.1 ଓଭରରେ ଡାରିୟସ୍ ଭିସର ଏକ ଛକା ମାରିଥିଲେ। 14.2 ଭିସର ଆଉ ଏକ ଛକା ମାରିଥିଲେ। 14.3 ଲଗାତାର ତୃତୀୟ ଛକା, ଏହିଭଳି ହ୍ୟାଟ୍ରିକ୍ ମାରିଥିଲେ। ତେବେ ଓଭର ଚତୁର୍ଥ ବଲ୍ରେ ମଧ୍ୟ ଏକ ନୋ ବଲ୍ ଥିଲା। ତେବେ ଫ୍ରି ହିଟ୍ ବଲ୍ରେ ପୁଣି ଏକ ଛକା ମାରିଥିଲେ ଭିସର। 15ତମ ଓଭର 5 ବଲ୍ ଡଟ୍ ଥିଲା। ଷଷ୍ଠ ବଲ୍ରେ ପୁଣି ଏକ ନୋ ବଲ୍ ପକାଇଥିଲେ ବୋଲର। ଆଉ ଫ୍ରି ହିଟ୍ ବଲ୍ ହିଁ ନୋ ବଲ୍ ଥିଲା। ଆଉ ସେଇ ବଲ୍ରେ ଛକା ମାରିଥିଲେ ଭିସର। ସବୁଠୁ ବଡ଼ କଥା ହେଉଛି, ଶେଷ ବଲ୍ ପୁଣି ନୋ ବଲ୍ ହେବାର ଫ୍ରି ହିଟ୍ ମିଳିଥିଲା। ଆଉ ପୁଣି ଫ୍ରି ହିଟ୍ ବଲ୍ରେ ଛକା ମାରିଥିଲେ ବ୍ୟାଟର। ଏହି ବଲ୍ ଏଭଳି ଭାବେ ଛଅଟି ବଲ୍ରେ 39 ରନ୍ ସଂଗ୍ରହ କରିଥିଲେ ବ୍ୟାଟର, ଯାହାକି ଏକ ଇତିହାସ ରଚିଛି। ଭିସର ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ 14ଟି ଛକା ମାରିଥିଲେ। ମାତ୍ର 62 ବଲ୍ରେ 132 ରନ୍ କରିଥିଲେ ଡ୍ୟାରିୟସ୍ ଭିସର। ଏହି ଇନିଂସରେ ସେ 14ଟି ଛକା ଏବଂ ପାଞ୍ଚଟି ଚୌକା ମାରିଥିଲେ। ଏଭଳି ସବୁବେଳେ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଇଣ୍ଡିଆନ୍ କରନ୍ତୁ। କ୍ରିକେଟ ଟିମକୁ ବିଶ୍ୱର ଧନ୍ୟବାଦ। ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ। ଭିଡ଼ିଓ ପାଇଁ ଲାଇକ୍